ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ବିଦ୍ୟାଳୟଗୁଡ଼ିକୁ ରୂପାନ୍ତରୀକରଣ ବା ରଙ୍ଗ କରିଦେଲେ ଛାତ୍ରଛାତ୍ରୀମାନଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି ହୁଏ ନାହିଁ କି ସାଧାରଣ ଗରିବ ଲୋକମାନେ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ପାଇପାରନ୍ତି ନାହିଁ। ଉଚିତ ସ୍ୱାସ୍ଥ୍ୟ ସେବା ପାଇଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଏବଂ ବିଦ୍ୟାଳୟରେ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କର ଉପସ୍ଥିତି ଆବଶ୍ୟକ ରହିଛି। ସମୟ ବଦଳିବା ସହିତ ଓଡ଼ିଶାରେ ସରକାର ମଧ୍ୟ ବଦଳିଛି। ଓଡ଼ିଶାରେ ଯେହେତୁ ଡବଲ ଇଞ୍ଜିନ୍ର ସରକାର ଆସିଛି, ତେଣୁ ଢେଙ୍କିକୋଟ ଅଞ୍ଚଳବାସୀ ଆଶା ରଖିଛନ୍ତି ଢେଙ୍କିକୋଟ ସ୍ୱାସ୍ଥ୍ୟକେନ୍ଦ୍ରରୁ 24 ଘଣ୍ଟା ସ୍ୱାସ୍ଥ୍ୟ ସେବା ପାଇବା ପାଇଁ। ଢେଙ୍କିକୋଟ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ଲେଖା ଅଛି, ଓଡ଼ିଶା ସରକାରଙ୍କ ଦ୍ୱାରା ଏଠାରେ ଦିନରାତି 24 ଘଣ୍ଟା 7 ବାର ବିନା ମୂଲ୍ୟରେ ଉତ୍ତମ ମାନର ଔଷଧ ଯୋଗାଇ ଦିଆଯାଏ। ମାଗଣାରେ ଔଷଧ ତ ମିଳିଯାଏ, କିନ୍ତୁ ତାହା 24 ଘଣ୍ଟା ପରିବର୍ତ୍ତେ ସକାଳ 8ଟା AMରୁ 12ଟା PM ଏବଂ 4ଟା PMରୁ 6ଟା PM ପର୍ଯ୍ୟନ୍ତ। ତେଣୁ ସାଧାରଣ ଲୋକମାନେ ଅନେକ ସମୟରେ ଡାକ୍ତରଙ୍କୁ ନ ପାଇ ଘରକୁ ଚାଲି ଯାଇଥାନ୍ତି ତ ଆଉ କେତେବେଳେ ସ୍ୱାସ୍ଥ୍ୟକେନ୍ଦ୍ର ବନ୍ଦ ଥାଏ। ତେବେ ସେମାନେ କେଉଁ ମାନର ସ୍ୱାସ୍ଥ୍ୟ ସେବା ପାଇଲେ? ଗୋଟିଏ ସମୟରେ ରୋଗ କମ୍ ଥିଲା, ରୋଗୀ ମଧ୍ୟ କମ୍ ଥିଲେ, କିନ୍ତୁ ବର୍ତ୍ତମାନ ରୋଗ ସଂଖ୍ୟା ବଢ଼ିଲା, ରୋଗୀ ସଂଖ୍ୟା ମଧ୍ୟ ବଢ଼ିଲା। ଢେଙ୍କିକୋଟ ଅଞ୍ଚଳବାସୀଙ୍କ ପାଇଁ ସରକାର କ'ଣ କରିଛନ୍ତି ତାହା ତ ପରିଷ୍କାର ଦେଖାଯାଉଛି। ଅନ୍ତତଃ ପକ୍ଷେ ଢେଙ୍କିକୋଟ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ 24 ଘଣ୍ଟା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ବା ଏମର୍ଜେନ୍ସି ସେବା ପାଇଁ ସାଧାରଣରେ ଦାବି ହେଉଛି। Bureau report, Janajagaran Odia.